ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ବି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇ ଆସିଛି। ପ୍ରଥମେ ତ ଆପଣମାନଙ୍କୁ ଆଜି ସାଧାରଣତନ୍ତ୍ର ଦିବସ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭିଡ଼ିଓରେ ରୁହନ୍ତୁ ଆଉ ଆଜି ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହୋଇ ମାମୁନକୁ ମଧ୍ୟ ରେଡ଼ି କରି ତାଙ୍କ ଅଙ୍ଗନବାଡ଼ି ନେଇ ଛାଡ଼ି ଆସିଲି। ଛାଡ଼ି ଆସିବି କ'ଣ, ସେଠି ଦିଦି ମୋତେ ମଧ୍ୟ କହିଲେ ରହିବା ପାଇଁ, ଯେହେତୁ ମୁଁ ଜଣେ କମିଟି ମେମ୍ବର। ତ ସେଠି କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ପତାକା ଧରାଇ ତାଙ୍କୁ ସାଇଜ୍ କରି ଛିଡ଼ା କରେଇଲୁ। ସ୍କୁଲ ପିଲା ମଧ୍ୟ ସାମ୍ନା ପଟରୁ ଆସୁଥିଲେ, ତ ସେମାନେ ମଧ୍ୟ ପ୍ରଭାତ ଫେରି କରିବାକୁ ଯାଉଥିଲେ। ଏଇ ଆମ ଏଇ କୁନି ପିଲାମାନେ ବି, ଅଙ୍ଗନବାଡ଼ି ପିଲାମାନେ ବି ତାଙ୍କ ସହିତ ଗଲେ। ଏବେ ମାନେ ଷ୍ଟାର୍ଟ କରିବେ ପ୍ରଭାତ ଫେରି କରିବା। ବହୁତ ହିଁ ଖୁସି ଲାଗୁଥିଲା। କୁନି କୁନି ପିଲାମାନଙ୍କ ହାତରେ ତିରଙ୍ଗା ପତାକା ଦେଖି ମୋ ପିଲାବେଳ କଥା ମୋର ମନେ ପଡ଼ିଗଲା। ମୋତେ ବି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଏମିତିଆ ଦିନ ଆଉ କ'ଣ ଫେରିବ? ଅଗଷ୍ଟ 15, ଜାନୁଆରୀ 26କୁ ଆମେ ବି ବହୁତ ଖୁସିରେ ଅପେକ୍ଷା କରିଥାଉ। ଯାଅ, ଚାଲରେ ଚାଲ, ଆଗେଇ ଚାଲ, ଚାଲରେ ଚାଲ, ଆଗେଇ ଚାଲ, ଏ ଦେଶ ପତାକା ଉଡେଇ ଚାଲ। ଆଗେଇ ଚାଲ, ଆଗେଇ ଚାଲ କହି କୁନି କୁନି ପିଲାମାନେ କେତେ ସୁନ୍ଦର ଭାବେ ଗୀତ ଗାଇ ପ୍ରଭାତ ଫେରି କରିବାକୁ ଆଗେଇ ଚାଲିଲେ। ସାଙ୍ଗମାନେ, କୁନି କୁନି ପିଲାମାନଙ୍କ ହାତରେ ତିରଙ୍ଗା ପତାକା ଦେଖି ମୋତେ ବହୁତ ହିଁ ଖୁସି ଲାଗିଲା। ପିଲାମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଲାଇନ୍ ହୋଇ ଯାଉଥିଲେ ଦିଦିଙ୍କ ପଛରେ। ତ ସାଙ୍ଗମାନେ, ଏଇ କୁନି କୁନି ପିଲାମାନଙ୍କୁ ଦେଖି ମୋର ନିଜ କଥା ମନେ ପଡ଼ିଗଲା। ମୁଁ ବି ଛୋଟବେଳେ ଏମିତି ଭୋରୁ ଭୋରୁ ଉଠି ସଜବାଜ ହୋଇ ତିରଙ୍ଗା ପତାକାଟା ହାତରେ ଧରି ଅଗଷ୍ଟ 15, ଜାନୁଆରୀ 26କୁ ସ୍କୁଲକୁ ବାହାରିକି ଚାଲିଯାଏ। ସତରେ ସାଙ୍ଗମାନେ, ଏଇ କୁନି କୁନି ପିଲାମାନଙ୍କ ମଧ୍ୟରେ ମୁଁ ନିଜକୁ ଦେଖିବାକୁ ପାଇଲି। ମୋତେ ବହୁତ ହିଁ ଖୁସି ଲାଗିଲା। ଆଜିର କୁନି ପିଲା କାଲିର ଭବିଷ୍ୟତ। ତାପରେ ଯାଇ ସ୍କୁଲରେ ପତାକା ଉତ୍ତୋଳନ ତାଙ୍କ ହେଡ଼୍ ସାରେ। ତ ଯେହେତୁ ଅଙ୍ଗନବାଡ଼ି ପିଲାମାନେ, ଆମର ସ୍କୁଲ ଅଙ୍ଗନବାଡ଼ି ପାଖାପାଖି, ତ ଅଙ୍ଗନବାଡ଼ି ପିଲାମାନେ ପତାକା ଉତ୍ତୋଳନ ନ କରି ସେଇ ସ୍କୁଲରେ ଯାଇ ସମସ୍ତେ ଏକାଠି ଯୋଗ ଦେଲେ। ତ ପତାକା ଉତ୍ତୋଳନ ସରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଜାତୀୟ ସଙ୍ଗୀତର ଆମର ଜନଗଣ ମନ ଅଧି ଗାଇବା ସାରିଲା ପରେ, ଜନଗଣ ମନ ଅଧି ଗାଇ ସାରିଲା ପରେ କୁନି କୁନି ପିଲାମାନଙ୍କ ପାଇଁ ସବୁ ଝୁରି ବୁନ୍ଦିଆ, ବିସ୍କୁଟ, ଚକୋଲେଟ୍ର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ହାତରେ ଜଣ ଜଣ କରି ତାଙ୍କୁ ଦିଆଗଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ